ଯାଆଁଳା ପୁଅ ଜନ୍ମ କଲେ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଗତକାଲି ରାତିରେ ଅଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ ମିଶ୍ର ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିକି ଜଣାଇଛନ୍ତି କି ଅର୍ଚ୍ଚିତା ମା ହୋଇସାରିଛନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତାଙ୍କର ଯାଆଁଳା ପୁଅ ହୋଇଛି ନା ଗୋଟିଏ ପୁତ୍ର ହୋଇଛି, ଆଉ ସେ ହସ୍ପିଟାଲରେ କେମିତି ଅଛନ୍ତି, କେଉଁଠି ଅଛନ୍ତି, ଆଉ ସବ୍ୟସାଚୀ ଏବେ ଖୁସିରେ ଏବେ କ'ଣ କରୁଛନ୍ତି, ଆଜି ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛିର ତଥ୍ୟ ଆମେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ବହୁତ ସାରା ଓଡ଼ିଆ ସିନେମାରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ବହୁତ ସାରା ଏକାଠି ଆୱାର୍ଡ ପାଇଛନ୍ତି। ବହୁତ ସାରା ସିନେମାରେ ମଧ୍ୟ, ମୁଁ ସପନର ସୌଦାଗର, ପାଗଳ ପ୍ରେମୀ, ପାଗଳ କରିଛି ପାଉଁଜି ତୋର, ମୁଁ ଏକା ତୁମର, ଅଭିମାନ, ଆହୁରି ଏମିତି ଏକାଠି ବହୁତ ସାରା ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ସବ୍ୟସାଚୀ ଅର୍ଚ୍ଚିତା। ଆଉ ବିବାହର ବାହାଘରକୁ ପ୍ରାୟ 5 ବର୍ଷର ସମୟ ପୂରିଥିଲେ ମଧ୍ୟ ଅର୍ଚ୍ଚିତାଙ୍କୁ ନେଇକି ସବୁବେଳେ ବାଦ ବିବାଦ ଲାଗି ରହିଥାଏ। ଅର୍ଚ୍ଚିତା କେବେ ମା ହେବେ ଆଉ ସବ୍ୟସାଚୀ କେବେ ବାପା ହେବେ? ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି। ଗତକାଲି ରାତିରେ ହସ୍ପିଟାଲରେ ମା ହୋଇଛନ୍ତି ଅର୍ଚ୍ଚିତା ଆଉ ଗୋଟେ ପୁତ୍ର ସନ୍ତାନକୁ ଜନ୍ମ କରିଛନ୍ତି। ଅର୍ଚ୍ଚିତା ଗୋଟିଏ ପୁତ୍ରକୁ ଜନ୍ମ କରିଛନ୍ତି। ଆଉ ସବୁଆଡ଼େ ଯାହା ଶୁଣିବା ପାଇଁ ମିଳୁଛି, ଅର୍ଚ୍ଚିତା କୁଆଡ଼େ ଯାଆଁଳା ଶିଶୁ ପୁତ୍ରକୁ ଜନ୍ମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ଏବେ ମା ହୋଇଛନ୍ତି ସତ, କିନ୍ତୁ ସେ ଗୋଟିଏ ପୁଅ ଜନ୍ମ କରିଛନ୍ତି, ଯାଆଁଳା ପୁଅ ନୁହଁ। ଆଉ ଏପଟରେ ସବ୍ୟସାଚୀ ଖୁସିରେ ମିଠା ବାଣ୍ଟୁଥିବାର ନଜର ଆସିଛନ୍ତି। ତାଙ୍କୁ ସମସ୍ତେ ଶୁଭେଚ୍ଛାର ସୁଅ ଛୁଟିଛି, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସବ୍ୟସାଚୀ ଅର୍ଚ୍ଚିତା ଏବେ ବାପା ହୋଇସାରିଛନ୍ତି। ତାଙ୍କ ଶିଶୁ ପୁତ୍ରର ନାମ କ'ଣ ରହିବ? ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।